ସନ୍ତୋଷ କୁମାର ପଣ୍ଡା, ନୀଳକଣ୍ଠେଶ୍ୱର ମନ୍ଦିରର ପୂଜକ। ମୁଁ ଡେଲି ନୀତି ସାରି ସନ୍ଧ୍ୟା 5:30, 6:30 ବେଳକୁ ଘରକୁ ଯାଏ। ସକାଳୁ ଆସି ନୀତି ଆରମ୍ଭ କରେ। ସକାଳ ଆଜି 5:05 ଆସି ପହଞ୍ଚିଲା ବେଳକୁ ମନ୍ଦିରର ଅବସ୍ଥା ଦେଖିଲି। 3-4 ରୁମ୍ର ଚାବି ଭଙ୍ଗା ହୋଇଛି। ଚାବି ଭଙ୍ଗା ହୋଇସାରିଲା ପରେ ମୁଁ ଦେଖିଲି ମନ୍ଦିର ଖୋଲିକିନି ତା ଭିତରୁ ଦୁନିଆ ଜିନିଷ ଯାଇଛି। ସେଠୁ ଗାଁ ଲୋକଙ୍କୁ ଖବର କଲି। ଗାଁ କମିଟିବାଲା ସେଠୁ ଆସିଲେ। ଆସିଲା ପରେ ତଦନ୍ତ କରି ସବୁ ଦେଖିଲେ ଯେ ମନ୍ଦିରର ସୁନା ଅଳଙ୍କାର ଯାହା ସବୁ ଥିଲା, ପିତ୍ତଳର ଯେତେ ସବୁ ନୀତି ଜିନିଷ ଥିଲା, ସେ ସବୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ହୋଇଯାଇଛି। ଦାନବାକ୍ସ ସହ ବି ଯାଇଛି। ଦାନବାକ୍ସରେ କେତେ ବି ପଇସା ଥିଲା ତା ବି ଆକଳନ କରାଯାଇପାରିନାହିଁ। ବିକ୍ରମ ଗଚ୍ଛତ୍, ଏଇ ମନ୍ଦିରର ଆମ ଶିବ ମନ୍ଦିରର ସଭାପତି ଅଛି। ସକାଳେ ନନା ମୋ ପାଖକୁ ପହଞ୍ଚିଲେ, 5:15 ପହଞ୍ଚିଲେ, କହିଲେ ମନ୍ଦିର ଚୋରି ହୋଇଛି, ତାଲା ଭାଙ୍ଗିଯାଇଛି। ଏଠୁ ସମସ୍ତଙ୍କୁ ଧରିକି ମୁଁ ଗାଁ ଲୋକଙ୍କୁ ମଧ୍ୟ କମିଟି ଡାକିକି ସମସ୍ତେ ଡାକିକି ଆଣି ଦେଖିଲୁ। ଦେଖିଲି ଯେ ମନ୍ଦିର ବହୁତ ଜିନିଷ, ପିତ୍ତଳ ଜିନିଷ, ଏଠୁ ପିତ୍ତଳ ଘଣ୍ଟି, ପିତ୍ତଳ ବାକ୍ସ, ପିତ୍ତଳର ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ ସାମଗ୍ରୀ ଚୋରି ହୋଇଛି ଠାକୁରଙ୍କର ସାମଗ୍ରୀ। ତାପରେ ଦାନବାସ ଚୋରି ହୋଇଛି। ତାପରେ ସୁନା ଅଳଙ୍କାର ମଧ୍ୟ ଠାକୁରଙ୍କର ଚୋରି ହୋଇଯାଇଛି। ଅଭିଯୋଗ ଏଇ କଥା ଆମେ ଥାନାକୁ ଜଣାଉଛୁ ଆଜ୍ଞା। ଆଉ